ରନ୍ଧା ଆସ୍କା ସାଂସଦ ତଥା ହଲିକୋଟ ବିଧାନସଭା ମଣ୍ଡଳୀ ପାଇଁ ସାଧାରଣ ନିର୍ବାଚନ ସୋମବାର ଦିନ ସାବୁଳିଆ ଗ୍ରାମ ପଞ୍ଚାୟତରେ ଉତ୍ସାହ ଉଦ୍ଦୀପନା ସହ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ପାଞ୍ଚ ଗୋଟି ବୁଥରେ 3861 ଭୋଟର ମତଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ସମୟ ନିର୍ଘଣ୍ଟ ନିର୍ଦ୍ଧାର୍ଯ୍ୟ ଯଥେଷ୍ଟ ହୋଇଥିବାରୁ ଭୋଟର ଅସହ୍ୟ ଖରାକୁ ଦେଖି ନିଜର ସମୟ ମୁତାବକ ନେଇ ମତଦାନ ଦେଇ ଫେରିଥିବା ଲକ୍ଷ୍ୟ କରାଯାଇଛି। ମହିଳା ଭିନ୍ନକ୍ଷମ ବୃଦ୍ଧ ବୃଦ୍ଧା ମତଦାନରୁ କେହି ବିରତି ହୋଇନଥିବା ଅନୁମାନ କରାଯାଇଛି। ଏଥିସହିତ ଦଳୀୟ ନେତାମାନେ ନିଜ ନିଜର ଭୋଟର ମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଇ ମତଦାନ କେନ୍ଦ୍ରକୁ ଆଣିଥିବା ଜଣାପଡିଛି। ସାବୁଳିଆ ଗ୍ରାମ ପଞ୍ଚାୟତର 5 ଗୋଟି ବୁଥ ମଧ୍ୟରୁ 119 ନମ୍ବର ବୁଥ ଗୋଲାଗଣ୍ଡା ପୋଲିରୁ 995 ପୋଲିଂ ହୋଇଥିବା ବେଳେ ଷ୍ଟୁଡେଣ୍ଟ ନୋଡାଲ ହାଇସ୍କୁଲ ବୁଥ ନମ୍ବର 123ରୁ 679, ବୁଥ ନମ୍ବର 124ରୁ 762 ଏବଂ ଉତ୍କଳମଣି ପ୍ରାଥମିକ ବିଦ୍ୟାଳୟ ବୁଥ ନମ୍ବର 121ରୁ 785, ବୁଥ ନମ୍ବର 122ରୁ 640 ସର୍ବମୋଟ 3861 ମତଦାନ ହୋଇଥିଲା। ନିର୍ବାଚନ ସେକ୍ଟର ଅଫିସର କିଶୋର ଚନ୍ଦ୍ର ଘାସୀଙ୍କ ଠାରୁ ପ୍ରକାଶ, ଚଳିତ ନିର୍ବାଚନ ରାଜ୍ୟ ସରକାରଙ୍କ ପକ୍ଷରୁ ଭୋଟର ତଥା ଭିନ୍ନକ୍ଷମ ବୃଦ୍ଧବୃଦ୍ଧ ମାନଙ୍କୁ ଆନୁଷଙ୍ଗିକ ଉପକରଣ ଯୋଗାଣ ହୋଇଥିଲେ ମଧ୍ୟ ଭିନ୍ନକ୍ଷମ ଭୋଟରଙ୍କୁ ଦଳରେ ବହି ଆଣିବା ଏବଂ ମତଦାନ କରି ସ୍ୱଘରକୁ ଫେରାଇବା ଲକ୍ଷ୍ୟ କରାଯାଇଛି। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଡଟ୍ ଇନ୍।